ଓମ୍ ଶାନ୍ତି ଜୁହାର ଲସମ୍ଲେ ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଇଁ ବହୁତ ଦିନରୁ ଭିଡ଼ିଓ ବି ନି କରି ଆଉ ମାନେ ଲଙ୍ଗ ଭିଡ଼ିଓ ବି ନା କରି ଆଜି ମୋତେ ଟିକେ ଏଇଟା ଫୁରସତ ମିଳିଛେ, ସେଥିଲାଗି ମୁଇଁ ଏଇଟା ଭିଡ଼ିଓଟେ କରୁଛେ। ଆଉ ଆଉ ମୁଇଁ କେନ୍କେ ଯାଉଛେ, ଆଉ ଚାଲନ୍ ଯିମା। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ବା ଆପଣମାନଙ୍କେ ବେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ନାଇଁ ଭୁଲିବେ। Thank you.